सरकारी अर्थ आत्मसात अभियोगे सरपंच गिरफ पंचायत निर्वाही अधिकारी फेरार एभली घटना घटी केन्दुझर जिला घटगाम ब्लॉक पिपिलिया पंचायत रे पीओ एवं सरपंच मिलित भाव पंचायत को आसीथिबा सरकारी अर्थ को चलो करथिबा अभियोग होईछि। जिला प्रशासन घटनार तदंत करी बैंक स्टेटमेंट जांच करबा परे घटनार सत्यता जणा पडिथिला। सरपंच ओ पीओ मिलित भाव पाखापाखी 22 लाख टंका चलो करथिबा जणा पडिछि। विडिओंक अभियोग क्रमे पीओंक कार्यरु निलंबित करा जायछि। घटगाम पुलिस गत राति रे पिपिलिया पंचायत सरपंच को गिरफ करिछे। गिरफ भय रे निलंबित पीओ किंतु फरार हो जायछन्ते। ए संपर्क रे अधिक सूचना देबा पे हम सहित सीधा सरक जोड़ी हो जायछन्ते हम प्रतिनिधि जोगेश पंडा रहिछन्ते। जोगेश, वर्तमान ए घटना को नि आपनक पाखरे कोन रहिछ अधिक तथ्य? କିଛି ମାସ ତଳେ ଗୋଟେ ଅଭିଯୋଗ ହେଇଥିଲା ଯେ ପିପିଳିଆ ପଞ୍ଚାୟତର ଯୋଉ ପିଓ ଆଉ ସରପଞ୍ଚ ଅଛନ୍ତି ମାନେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ମିଳିତ ଭାବରେ ପାଖାପାଖି 22 ଲକ୍ଷ ଟଙ୍କା ହଡପ କରିଛନ୍ତି। ଯୋଉ ଅନୁଦାନ ଆସୁଛି ପଞ୍ଚାୟତକୁ, ଯୋଉ ପାଣ୍ଠି ପଞ୍ଚାୟତ ପାଣ୍ଠିରେ ଯୋଉ କେନ୍ଦ୍ରୀୟ ଅନୁଦାନ ଆସୁଛି, ଯୋଉ ରାଜ୍ୟ ସରକାରଙ୍କର ଯୋଉ ଅନୁଦାନ ଆସୁଛି, ତାକୁ କୌଣସି କାମରେ ବ୍ୟବହାର ନ କରି ତାକୁ ଦୁଇ ଜଣ ଯାକ ହଡପ କରିଛନ୍ତି। ଏମିତି କିଛି ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରିଥିଲା ଯୋଉ ଘଟଗାଁ ବ୍ଲକ ପ୍ରଶାସନ ପକ୍ଷରୁ, ଏହାର ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ବ୍ଲକ ପ୍ରଶାସନକୁ ସହଯୋଗ କରିନଥିଲେ, ଯିଏ ପଞ୍ଚାୟତ ନିର୍ବାହୀ ଅଧିକାରୀ ସେ ସହଯୋଗ କରିନଥିଲେ। ତାପରେ ଘଟଣା ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲା, ଘଟଣା ବିଷୟରେ ବ୍ଲକ ପ୍ରଶାସନ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ ଜିଲ୍ଲାପାଳ ଯିଏ ହେଉଛନ୍ତି ଡିପିଓ ଅଛନ୍ତି, ଯିଏ ଆଡିସନାଲ ପିଡି ଅଛନ୍ତି, ତାଙ୍କୁ ଜଏଣ୍ଟଲି ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନେ ସିଧାସଳଖ ଆସି ପଞ୍ଚାୟତରେ ଏ ଯୋଉ ଘୋଟାଲା ହେଇଛି, ଯୋଉ ପାଖାପାଖି 22 ଲକ୍ଷ ଟଙ୍କା ଯୋଉ ହଡପ କରାଯାଇଛି, ସେ ବାବଦରେ ହଉଛି ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲେ ଏବଂ ଯିଏ ଅଛନ୍ତି ନିର୍ବାହୀ ଅଧିକାରୀ ତାଙ୍କୁ ନିଲମ୍ବନ କରିଥିଲେ। ତା ସହିତ ଜିଲ୍ଲାପାଳ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ଘଟଗାଁ ବିଡିଓ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣା ବାବଦରେ ଆପଣ ଲିଖିତ ଭାବରେ ଘଟଗାଁ ଥାନାରେ ଅଭିଯୋଗ କରିବା ପାଇଁ ଏବଂ ଯାହା ଘଟଣା ଘଟିଥିଲା ଏବଂ ଯେମିତି ଭାବରେ ଚଞ୍ଚକତା କରି ପାଖାପାଖି 22 ଲକ୍ଷ ଟଙ୍କା ହଡପ କରିଥିଲେ ସରପଞ୍ଚ ଏବଂ ଯିଏ ପିଓ ଅଛନ୍ତି ପଞ୍ଚାୟତର, ତ ଏ ବାବଦରେ ବିଡିଓ ଯିଏ ଘଟଗାଁ ବିଡିଓ ତ୍ରିଣ୍ଡଚନ ମହାନ୍ତି ଅଛନ୍ତି, ସେ ସିଧାସଳଖ ଭାବରେ ଘଟଗାଁ ଥାନାରେ ଅଭିଯୋଗ କରିଥିଲେ ଏବଂ ଯାହା ଆମ ପାଖରେ ସୂଚନା ଅଛି, ଘଟଣା ଅଭିଯୋଗ ପାଇବା ପରେ ଲିଖିତ ଭାବରେ ଘଟଗାଁ ପୋଲିସ ଗତକାଲି ସନ୍ଧ୍ୟାରେ ଯିଏ ଅଛନ୍ତି, ଯିଏ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ଉପେନ୍ଦ୍ର ନାୟକ, ତାଙ୍କୁ ଗିରଫ କରିଛି ଏବଂ ଆଜି ତାକୁ ଯାହା ଫରୱାର୍ଡ କରାଯିବ ବୋଲି ଆମ ପାଖରେ ଖବର ଅଛି। ତେବେ ଆଉ ଗୋଟେ କଥା ହଉଛି, ଯିଏ ନିଲମ୍ବନ ହେଇଛନ୍ତି ଯିଏ ନିର୍ବାହୀ ଅଧିକାରୀ ଯିଏ ସୌଭାଗ୍ୟ ରାଉତ ଅଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ତେବେ ପ୍ରିୟଙ୍କା, ଆମେ ସିଧାସଳଖ ଆମେ ବର୍ତ୍ତମାନ ବ୍ଲକରେ ଯେହେତୁ ଉପସ୍ଥିତ ଅଛୁ, ଆମେ ସିଧାସଳଖ ବିଡିଓଙ୍କ ସହିତ କଥା ହେବା ଯେ କଣ ଅଭିଯୋଗ ଥିଲା ଏବଂ ପ୍ରକୃତରେ କଣ ଘଟଣା ଥିଲା। ତ ପ୍ରିୟଙ୍କା, ସିଧାସଳଖ କଥା ହେବା ପାଇଁ ଚାହିଁବା ବିଡିଓଙ୍କ ସହିତ। ସାର୍, ଆପଣଙ୍କୁ ନିଶ୍ଚୟ ସାର୍ ସ୍ୱାଗତ। ସାର୍, କଣ ଆକ୍ଚୁଆଲି ସାର୍ ଘଟଣା ହେଇଛି ସାର୍, ଯୋଉଥିପାଇଁ ଏତେ ବଡ ଗୋଟେ ଘଟଣା ଘଟିଛି ଆଉ ସରପଞ୍ଚ ସାର୍ ଆରେଷ୍ଟ ହେଇଛନ୍ତି? ତାପରେ ଆମେ ଆମର ମାନ୍ୟବର ଉପଜିଲ୍ଲାପାଳଙ୍କୁ ଚିଠି ଲେଖିଲୁ, ତାପରେ ଆମେ ଗୋଟେ ଇନଭେଣ୍ଟ୍ରି ଗୋଟେ ପ୍ରୋସେସ ଅଛି, ସେ ଇନଭେଣ୍ଟ୍ରି କରାଯାଉ। ଆଉ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ପଞ୍ଚାୟତରେ ଇନଭେଣ୍ଟ୍ରି କଲୁ। ଇନଭେଣ୍ଟ୍ରି କଲା ପରେ ଯାହା କାଗଜପତ୍ର ଥିଲା ସବୁ ମିଳିଲା, ମିଳିଲେ ସେ କାଗଜପତ୍ର ପ୍ରଥମେ ଦାୟିତ୍ୱ ନେଲେ, ଚାର୍ଜ ହ୍ୟାଣ୍ଡ ଓଭର କଲେ ନୂତନ ପିଓ। ନୂତନ ପିଓଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କଲା ପରେ ନୂତନ ପିଓଙ୍କୁ ଆମର ଅଡିଟ୍ ଟାଇମ୍ ଆସିଲା, ଆଉ ନୂତନ ପିଓ ଆମକୁ କହିଲେ ଯେ କି ଆମର କିଛି ବ୍ୟାଙ୍କ ଆକାଉଣ୍ଟ, ଆମେ ଦେଖିଲା ବେଳକୁ ବ୍ୟାଙ୍କ ଆକାଉଣ୍ଟରେ କିଛି ଟଙ୍କା ନଥିଲା ବୋଲି ଆମକୁ ଜଣାପଡ଼ୁ, କିଛି ଟଙ୍କା ଟ୍ରାନ୍ସଫର ହେଇଛି। ତେଣୁ ଆମେ ସେ ନିଜେ ବ୍ୟାଙ୍କ ଗଲେ, ବ୍ୟାଙ୍କରେ ଦେଖିଲେ ଯେ କି ଟଙ୍କା ଆମ ବ୍ୟାଙ୍କ ଆକାଉଣ୍ଟରୁ ଆମର ସନ୍ଦେହ ଉପୁଜିଲା ପରେ ଆମେ ଜିଲ୍ଲା ଡିପିଓ ଆମକୁ ଗୋଟେ ଇନକ୍ୱାରୀର ରିପୋର୍ଟ ଦେଲେ। ଡିପିଓଙ୍କ ରିପୋର୍ଟ ଅନୁସାରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇ, ମାନ୍ୟବର ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କଲେ ଡିଷ୍ଟ୍ରିକ୍ଟ ଲେବୁଲରେ। ଯୋଉ ଟିମ୍ରେ ଆଡିସନାଲ ପିଡି ଆଡମିନିଷ୍ଟ୍ରେସନ ମ୍ୟାଡାମ୍ ଅଛନ୍ତି, ତାପରେ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଛନ୍ତି, ଆଉ ତା ସହିତ ଆଡିସନାଲ ପିଡି ଫାଇନାନ୍ସ ସେଇ ଟିମ୍ରେ ଆସିକିରି ପିପିଳିଆ ପଞ୍ଚାୟତରେ ତାର ଜଏଣ୍ଟ ଇନକ୍ୱାରୀ କଲା। ଜଏଣ୍ଟ ଇନକ୍ୱାରୀ କରି ସରପଞ୍ଚଙ୍କର ଉପସ୍ଥିତିରେ ବି ଜଏଣ୍ଟ ଇନକ୍ୱାରୀ ହେଲା। ତାପରେ ବ୍ୟାଙ୍କର ବ୍ୟାଙ୍କ ସହିତ ବି ସେମାନେ କଥାବାର୍ତ୍ତା ହେଲେ, ପଞ୍ଚାୟତ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲେ। ସେ ଜଏଣ୍ଟ ଇନକ୍ୱାରୀରୁ ଆମକୁ ଜଣାପଡ଼ିଲା ବା ଜଏଣ୍ଟ ଇନକ୍ୱାରୀ ରିପୋର୍ଟ କଲେକ୍ଟର ପ୍ରଦାନ କଲେ,
ନିହାତରୂପେ ଯୋଗେଶ, ଯାହା ମଧ୍ୟ ଆପଣ କହୁଥିଲେ ଏଭଳି ଚଳୁ କରିଛନ୍ତି ମିଳିମିଶିକି, କିନ୍ତୁ କଥା ଉଠୁଛି ଯେ ତଦନ୍ତ କ'ଣ କରାଯିବ ଆଗକୁ, କାରଣ ଯେହେତୁ ପିଓ ଫେରାର ରହିଛନ୍ତି ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ କ'ଣ ରହିଛି ପ୍ରୟାସ, ଜାରି କ'ଣ ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଆଗକୁ ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।